ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଟିକେ ମନ ଦୁଃଖ ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ କହିଥିଲି ଯେ ଏ ଘର ଆମକୁ ଓନର୍ ଛାଡ଼ିବା ପାଇଁ କହିସାରିଛି। ସେ ନୂଆ ଘର ବନେଇବ। ତ ସେଥିପାଇଁ ଆମେ ସବୁ ରେଡ଼ି କରିଦେଇଛୁ ଆଉ ନୂଆ ଘର ବି ଦେଖି ନେଇଛୁ। ଆଉ ଏଇଟା ବି ଛାଡ଼ିବାକୁ ମନ ନାହିଁ, କାହିଁକିନା ଏଇଟା ବହୁତ ବଡ଼ ଘର ଥିଲା ଆଉ ପାଣିର ବହୁତ ସୁବିଧା ଥିଲା। ସବୁ ଆମ ପାଇଁ ସେପାରେଟ୍ ସେପାରେଟ୍ ଥିଲା, ମାନେ ଅଲଗା ଆମର ଆମର ସବୁ ପର୍ସନାଲ୍ ଥିଲା। ତ ଛାଡ଼ିବା ପାଇଁ ମନ ନାହିଁ। ମୁଁ ଆଜବେଷ୍ଟ ଘର ହଉ ପଛେ ଆମକୁ କିଛି ଅସୁବିଧା ନଥିଲା, ହେଲେ କ'ଣ କରିବା? ପରଲୋକ ଘର ଆଉ ଭଡ଼ା ଘର ରହି ଛାଡ଼ିବାକୁ ତ ପଡ଼ିବ, କାହିଁକିନା ସିଏ ନୂଆ ଘର କରିବ କହୁଛି। ଆଉ ଏପଟେ ମୁଁ ସବୁ ସାମାନ ରେଡ଼ି କରିଦେଇଛି, ଅଳ୍ପ ଅଳ୍ପ କରିଦେଇଛି। ଆଉ ଆଙ୍କର ରାତି ଡ୍ୟୁଟି ଥିଲା, ତ ଇଏ ବି ସବୁ ସାମାନ ଅଳ୍ପ ଅଳ୍ପ କିଛି ବାନ୍ଧିକି ଏଠି ବସିଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ଆଉ ଶୋଇଲେ ବି ଶୋଇପଡ଼ିବେ, ନିଦ ଲାଗିଯିବ ଆଉ ଉଠିକି କାମ କରିପାରିବେନି। ତ ଯେଉଁମାନଙ୍କୁ ମୁଁ କହିଥିଲି ଘର ସିଫ୍ଟ କରିବା ପାଇଁ ଟିକେ, ସେମାନେ ତାଙ୍କର କ'ଣ ଅସୁବିଧା ହେଲା, ମନା କଲେ, ଟାଇମ୍ ହେବନି କହିଲେ। ସେଥିପାଇଁ ଆମେ ସବୁ ରେଡ଼ି କରିଦେଉଛୁ ଆଉ ରାତିରେ ସିଫ୍ଟ କରିଦେବୁ। ଏପଟେ କପଡ଼ା ସବୁ ଅଧା ଧୋଇକି ଶୁଖେଇ ଦେଇଛି ଆଉ ଅଧା ରହିଛି, କାହିଁକିନା ଏତେ ଜାଗା ବି ନାହିଁ ସବୁ ଶୁଖେଇବା ପାଇଁ। ଆଉ ମୁଁ ଏଠି ବାସନ, ଠାକୁର ବାସନ ସବୁ ଧୋଇକି ରଖିଦେଇଛି। ଏପଟେ ଉଠିକି ମୋ ସାନ ପୁଅ ଖେଳୁଛି। ଆଉ ଇଏ ବି ଖଟ ଫଟ ସବୁ ଖୋଲି ଦେଇଛନ୍ତି, ରେଡ଼ି କରିକି ରଖିଦେଇଛନ୍ତି। ଆଉ ମୁଁ ବି ଏଠି ଛୋଟ ମୋଟ ଜିନିଷ ସବୁ ଜରିରେ ବାନ୍ଧିକି ରଖିଦେଇଛି। ସାବୁନ, ପେଷ୍ଟ ଯାହା ବି ଥିଲା ଆଉ ଛୋଟ ମୋଟ ଜିନିଷ ଯାହା ବି ଦରକାରୀ ଜିନିଷ ରଖିଦେଇଛି, କାହିଁକିନା ଆପଣମାନେ ଜାଣିଥିବେ, ଘର ଭଡ଼ାରେ ରହିଲେ ଚେଞ୍ଜ କଲେ ଯାହା ବି ଦରକାରୀ ଜିନିଷ ରଖିବାକୁ ବାଧ୍ୟ ନା। କ'ଣ କରିବା? ଛୋଟ ମୋଟ ଜିନିଷ ନେଇକି ବଡ଼ ବଡ଼ ଜିନିଷ ବି ଚେଞ୍ଜ କଲାବେଳକୁ ବହୁତ କଷ୍ଟ ହୁଏ। ଏପଟେ ବି ସବୁ ମୁଁ ଛୋଟ ଛୋଟ ଅଖାରେ ବାନ୍ଧିକି ରଖିଦେଇଛି ଜିନିଷ ପତ୍ର। ଆଉ ବ୍ୟାଗ୍, ଯାହା ବି କପଡ଼ା ପତ୍ର ସବୁ ଥିଲା, ତାକୁ ସବୁ ବେଡ଼ସିଟ୍ରେ ବାନ୍ଧିକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ଗୋପାଳକୁ ଦେଖିଲା ବେଳକୁ ବହୁତ ମନ କଷ୍ଟ ହେଉଛି, କାହିଁକିନା ମୋତେ ଯେତେ କଷ୍ଟ ହଉ, ମୋ ଗୋପାଳର ମୁହଁ ଟିକେ ଦେଖିଦେଲେ ମୋତେ ବହୁତ ଶାନ୍ତି ଲାଗେ ଆଉ ମନ ବି ଫ୍ରି ଲାଗେ। ଯେତେ ଦୁଃଖ ଥିଲେ ମୋ ଗୋପାଳର ମୁହଁ ଟିକେ ଦେଖିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଏ ଘରେ ବି ମୋର ବହୁତ ସ୍ମୃତି ଅଛି। କ'ଣ କରିବା? ମନ ବହୁତ ଖରାପ ଲାଗୁଛି, ହେଲେ ବି କ'ଣ କରିବା? ଛାଡ଼ିକି ତ ଯିବାକୁ ପଡ଼ିବ। ଆଉ ଏପଟେ ରାତିରେ କାଳେ ଲେଟ୍ ହେଇଯିବ ବୋଲି ମୁଁ ରୋଷେଇବାସ କରିଦେଇଛି। ଆଉ ରାତିରେ ଏଠି ଚେଞ୍ଜ କଲୁ ଆଉ ତାଙ୍କର ସାଙ୍ଗମାନେ ପଳେଇ ଆସିଲେ ଆଉ ମୋ ଭାଇ ବି ପଳେଇ ଆସିଲେ। ସବୁ ରାତିରେ ସବୁ ଚେଞ୍ଜ କଲେ ଧୀରେ ଧୀରେ। ଗାଡ଼ି ସେପଟେ ଦେଖିପାରୁଥିବେ, ଗାଡ଼ି ରଖା ହେଇକି ସବୁ ସାମାନ ନିଆ ହେଉଛି। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେଉଁ ରୁମ୍କୁ ଗଲୁ, କେମିତି ରହିଲୁ। ରହୁଛି, ଜୟ ଜଗନ୍ନାଥ।